ପ୍ରିୟ ଛାତ୍ରଛାତ୍ରୀ, ଗତ 10 ତାରିଖ ଦିନ ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳ ସମ୍ପର୍କରେ ଆଲୋଚନା କଲାବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ସମୂହ ମଧ୍ୟରୁ ଆମେ ଚାରୋଟି କାରଣକୁ ଆଲୋଚନା କରିଥିଲେ। ସେ ଚାରୋଟି କାରଣ ତ ତୁମମାନଙ୍କର ନିଶ୍ଚିତ ମନେ ଥିବ। ତଥାପି ମୁଁ ଆଉ ଥରେ ସେ ଚାରୋଟି କାରଣକୁ ମନେ ପକାଇ ଦେଉଛି। ତାର ପ୍ରଥମ କାରଣ ଥିଲା ପ୍ୟାରିସ ଶାନ୍ତି ସମ୍ମିଳନୀରେ ତ୍ରୁଟି। ଦ୍ୱିତୀୟ କାରଣ ଥିଲା ଭର୍ସାଇ ସନ୍ଧିର କଠୋରତା ଏବଂ ତୃତୀୟ କାରଣ ଥିଲା ଜାତିସଂଘର ବିଫଳତା। ଚତୁର୍ଥ କାରଣ ଥିଲା ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ। ଏ ଚାରୋଟି ବ୍ୟତୀତ ଆଜି ଆମେ ଆଉ ତିନୋଟି କାରଣକୁ ଆଲୋଚନା କରିବା। ସେ ତିନୋଟି କାରଣ ହେଲା, ପଞ୍ଚମରେ ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା, ଛଅରେ ବିଭିନ୍ନ ଆଦର୍ଶବାଦ ମଧ୍ୟରେ ସଂଘର୍ଷ ଏବଂ ସାତରେ ସାମରିକ ମେଣ୍ଟ ଗଠନ। ଏହିପରି ସାତୋଟି କାରଣ ଯୋଗୁଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଭଳି ଏକ ଭୟାନକ ଯୁଦ୍ଧ ପୃଥିବୀ ପୃଷ୍ଠରେ ସଂଗଠିତ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ୟ କାରଣ ଗୁଡ଼ିକ ମଧ୍ୟରେ ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା ଅନ୍ୟତମ। ଜର୍ମାନୀ, ଇଟାଲୀ ଓ ଜାପାନର ସାମ୍ରାଜ୍ୟବାଦୀ ଓ ଆକ୍ରମଣାତ୍ମକ ରାଜ୍ୟ ବିସ୍ତାର ନୀତିକୁ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ରଗଣ ପ୍ରତିରୋଧ କରିନଥିଲେ। ବ୍ରିଟେନ ଓ ଫ୍ରାନ୍ସ ଜର୍ମାନୀକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କଲେ। ଜର୍ମାନୀ ସୁଜେତାନ ଅଞ୍ଚଳ ଅଧିକାର କରିବା ସମୟରେ ବ୍ରିଟେନ, ଫ୍ରାନ୍ସ ତାକୁ ବିରୋଧ ନ କରି ତା ସହିତ 1938 ମସିହାର ମୁନିକଠାରେ ଏକ ଚୁକ୍ତି କଲେ, ତାର କାର୍ଯ୍ୟକଳାପକୁ ଅନୁମୋଦନ କଲେ। ଏହି ଚୁକ୍ତି ଦ୍ୱାରା ଚେକୋସ୍ଲୋଭାକିଆ ଜର୍ମାନୀ ନିକଟ ମୁଣ୍ଡ ନୁଆଇଲା। ତେଣୁ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକର ସନ୍ତୁଷ୍ଟୀକରଣ ନୀତି, ରାଜନୈତିକ ନିଷ୍କ୍ରିୟତା ଓ ଉଦାସୀନତା ଏକଛତ୍ରବାଦୀ ଶକ୍ତିମାନଙ୍କୁ ଉତ୍ସାହ ଯୋଗାଇ ଦେଇଥିଲା। ଆସ ପିଲାମାନେ, ଆଲୋଚନା କରିବା ଷଷ୍ଠ କାରଣ, ବିଭିନ୍ନ ଆଦର୍ଶବାଦ ମଧ୍ୟରେ ସଂଘର୍ଷ। ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ ଓ ଫ୍ରାନ୍ସ ଗଣତାନ୍ତ୍ରିକ ଆଦର୍ଶକୁ ବିଶ୍ୱାସ କରୁଥିଲେ। ଜର୍ମାନୀ, ଇଟାଲୀ ଓ ଜାପାନ ଏକଛତ୍ରବାଦୀ ଆଦର୍ଶକୁ ବିଶ୍ୱାସ କରୁଥିଲେ। ସେମାନଙ୍କ ମଧ୍ୟରେ ଏହି ଆଦର୍ଶଗତ ତାରତମ୍ୟ ହେତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। 1936 ମସିହା ସ୍ପେନର ନିର୍ବାଚିତ ସରକାରଙ୍କର ବିରୁଦ୍ଧରେ ଜେନେରାଲ ଫ୍ରାଙ୍କୋଙ୍କ ନେତୃତ୍ୱରେ ସୈନ୍ୟବାହିନୀର ଏକ ଅଂଶ ବିଦ୍ରୋହ କଲେ। ସ୍ପେନରେ ଗୃହଯୁଦ୍ଧ ଆରମ୍ଭ ହେଲା। ଇଟାଲୀ ଓ ଜର୍ମାନୀ ବିଦ୍ରୋହୀମାନଙ୍କୁ ସମର୍ଥନ କଲେ। ଏହି ବିଦ୍ରୋହକୁ ଗଣତନ୍ତ୍ର ଓ ଏକଛତ୍ରବାଦୀର ସଂଘର୍ଷ କୁହାଯାଏ। ଏହି ସଂଘର୍ଷର ଗଣତନ୍ତ୍ରର ପରାଜୟ ହୋଇଥିଲା। ଜେନେରାଲ ଫ୍ରାଙ୍କୋ ନେତୃତ୍ୱରେ ସ୍ପେନରେ ଏକଛତ୍ରବାଦ ଶାସନ ପ୍ରତିଷ୍ଠା ହେଲା। ଏକଛତ୍ରବାଦୀମାନେ ଗଣତନ୍ତ୍ର, ସମାଜବାଦ, ସାମ୍ୟବାଦକୁ ଦମନ ପାଇଁ ବିଭିନ୍ନ ପଦକ୍ଷେପ ନେଉଥିଲେ। ସପ୍ତମ କାରଣ ହେଲା ସାମରିକ ମେଣ୍ଟ ଗଠନ। ସାମରିକ ମେଣ୍ଟ ଗଠନ ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ପଥ ସୁଗମ ହେଲା। 1936 ମସିହାରେ ଜର୍ମାନୀ ଓ ଇଟାଲୀ ପରସ୍ପରକୁ ଯୁଦ୍ଧ ସମୟରେ ସାହାଯ୍ୟ କରିବା ପାଇଁ ଏକ ଚୁକ୍ତି କଲେ। ସେମାନେ ଅକ୍ଷ ଶକ୍ତି ଭାବରେ ପରିଚିତ ହେଲେ। 1937 ମସିହାରେ ଜାପାନ ଅକ୍ଷ ଶକ୍ତି ମେଣ୍ଟରେ ଯୋଗ ଦେଲା। ଫଳରେ ରୋମ, ବର୍ଲିନ, ଟୋକିଓ ଅକ୍ଷ ଶକ୍ତି ଭାବରେ ପରିଚିତ ହେଲେ। ଅକ୍ଷ ଶକ୍ତି ବିରୁଦ୍ଧରେ ଇଂଲଣ୍ଡ, ଫ୍ରାନ୍ସ ଓ ଯୁକ୍ତରାଷ୍ଟ୍ର ଆମେରିକା ଅନ୍ୟ ଏକ ସାମରିକ ମେଣ୍ଟ ଗଠନ କଲେ। ଏହି ସାମରିକ ମେଣ୍ଟ ଗୁଡ଼ିକ ପରସ୍ପର ପ୍ରତି ଅବିଶ୍ୱାସ ଓ ସାମ୍ରାଜ୍ୟବାଦୀ ମନୋଭାବ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ଆରମ୍ଭ କରିଥିଲା। ଏଇଗୁଡ଼ିକ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ। ବୁଝିଲ ତ ପିଲାମାନେ? ଏବେ ଶୁଣ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଓ ଫାସିବାଦୀ ଶକ୍ତିମାନଙ୍କର ପରାଜୟ କେଉଁ ପ୍ରକାର ହୋଇଥିଲା? 1939 ମସିହା ସେପ୍ଟେମ୍ବର 1 ତାରିଖ ଦିନ ଜର୍ମାନୀ ପୋଲାଣ୍ଡ ଆକ୍ରମଣ କଲା। ବ୍ରିଟେନ ଜର୍ମାନୀକୁ ଧମକ ଦେଲା ପୋଲାଣ୍ଡରୁ ଅପସରି ଯିବା ପାଇଁ। ଜର୍ମାନୀ ଉକ୍ତ ଧମକକୁ କର୍ଣ୍ଣପାତ କଲା ନାହିଁ। 1939 ସେପ୍ଟେମ୍ବର 3 ତାରିଖରେ ବ୍ରିଟେନ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ପରେ ଫ୍ରାନ୍ସ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। 1940 ମସିହା ମେ ମାସ Germany Poland, Norway, Denmark, Holland, Belgium ଅଧିକୃତ। ଜର୍ମାନୀ ବାହିନୀ ଫ୍ରାନ୍ସ ରାଜଧାନୀ ପ୍ୟାରିସ ଅଧିକାର ହେତୁ ଫ୍ରାନ୍ସ ସରକାର ବାଧ୍ୟ ହୋଇ ଫ୍ରାନ୍ସର ଅର୍ଦ୍ଧେକ ଅଞ୍ଚଳ ଜର୍ମାନୀକୁ ଦେଇ ସନ୍ଧି କଲେ। 1940 ମସିହା ଅଗଷ୍ଟ ମାସରେ ଜର୍ମାନୀ ବ୍ରିଟେନ ଉପରେ ବୋମା ବର୍ଷଣ କଲା। ଏହାକୁ ପ୍ରଧାନମନ୍ତ୍ରୀ ଚର୍ଚିଲ ମୁକାବିଲା କଲେ। ପରେ ଜର୍ମାନୀ ଗ୍ରୀସ୍ ଓ ଯୁଗୋସ୍ଲୋଭାକିଆ ଅଧିକାର କଲା। 1939 ମସିହା ଅଗଷ୍ଟ 23 ତାରିଖ ଚୁକ୍ତି ଅମାନ୍ୟ କରି ଜର୍ମାନୀ 1941 ମସିହା ଜୁନ୍ 22 ସୋଭିଏତ ରୁଷ ଆକ୍ରମଣ କଲା। ସୋଭିଏତ ବାଧ୍ୟ ହୋଇ ମିତ୍ର ଶକ୍ତିରେ ଯୋଗ ଦେଲା। ସେହି ବର୍ଷ ଜାପାନ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଶାନ୍ତ ମହାସାଗରରେ ଥିବା ବନ୍ଦର ପାର୍ଲ ହାର୍ବର ଆକ୍ରମଣ କଲା। ତେଣୁ ଆମେରିକା ମିତ୍ର ଶକ୍ତିରେ ଯୋଗ ଦେଲା। ବିଶ୍ୱଯୁଦ୍ଧ ଆରମ୍ଭରେ ଜର୍ମାନୀ, ଇଟାଲୀ ଓ ଫାସିବାଦୀ ଶକ୍ତିମାନେ ବିପୁଳ ବିଜୟ ହାସଲ କଲେ। 1942 ମସିହାରେ ବ୍ରିଟେନ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷ ପ୍ରଭୃତି 26ଟି ରାଷ୍ଟ୍ର ଫାସିବାଦୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ଯୁଦ୍ଧର ଗତି ମିତ୍ରଶକ୍ତି ସପକ୍ଷରେ ଗଲା। ଷ୍ଟାଲିନଗ୍ରାଡ ଠାରେ ରୁଷ ଜର୍ମାନୀକୁ ପରାସ୍ତ କରି ଜର୍ମାନୀ ଅଧିକୃତ ଚେକୋସ୍ଲୋଭାକିଆ, ରୁମାନିଆ ଅଧିକାର କଲା। 1943 ମସିହା ଆମେରିକା ଓ ବ୍ରିଟେନ ବାହିନୀ ସିସିଲି ଅଧିକାର କଲେ। ଜର୍ମାନୀ ଠାରୁ ସାହାଯ୍ୟ ପାଇ ମଧ୍ୟ ଇଟାଲୀ ପରାଜିତ ଓ ଆତ୍ମସମର୍ପଣ କଲା। 1945 ମସିହାରେ ଜର୍ମାନୀକୁ ଉଭୟ ପଶ୍ଚିମ ପୂର୍ବରୁ ମିତ୍ର ଶକ୍ତିମାନେ ଆକ୍ରମଣ କଲେ। 1945 ମସିହା ଏପ୍ରିଲ 30 ତାରିଖରେ ରୁଷ ସୈନ୍ୟମାନେ ଜର୍ମାନୀ ରାଜଧାନୀ ବର୍ଲିନ ଅଧିକାର କଲେ ଓ ହିଟଲର ତାଙ୍କର ଅଣ୍ଡରଗ୍ରାଉଣ୍ଡ ଭିତରେ ଆତ୍ମହତ୍ୟା କଲେ। 1945 ମସିହା ଅଗଷ୍ଟ 6 ତାରିଖ ଓ 9 ତାରିଖ ଯୁକ୍ତରାଷ୍ଟ୍ର ଆମେରିକା ଯଥାକ୍ରମେ ଜାପାନର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ପକାଇ ଦୁଇଟି ଯାକ ସହରକୁ ଧ୍ୱଂସସ୍ତୂପରେ ପରିଣତ କଲେ। ଫଳରେ 1945 ମସିହା ଅଗଷ୍ଟ 14 ତାରିଖ ଦିନ ଜାପାନ ଆତ୍ମସମର୍ପଣ କଲା। ଏହି ପ୍ରକାରର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରିସମାପ୍ତି ଘଟିଲା। ତେଣୁ ପିଲାମାନେ, ଏହି ଆଲୋଚନାର ଶେଷରେ ମୁଁ କହିବି, ଆମେ ଯୁଦ୍ଧ ନୁହେଁ ଶାନ୍ତି ଚାହୁଁ, ଯୁଦ୍ଧ ନୁହେଁ ଶାନ୍ତି ଚାହୁଁ।